ସୋ ନମସ୍କାର ଆପଣମାନଙ୍କୁ। ଏ ଭିଡ଼ିଓଟି ଏକ ମୋଟିଭେସନାଲ୍ ଭିଡ଼ିଓ ହିସାବରେ କାମ କରିବ ଏବଂ ଏହି ଭିଡ଼ିଓରେ ମୁଁ ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ସହିତ ଆପଣମାନଙ୍କୁ କିଛି ଜ୍ଞାନ ଦେବା ପାଇଁ ଚାହୁଁଛି, ଯାହା ଆପଣଙ୍କୁ ହୁଏତ ମୋଟିଭେସନାଲି ଏକ ଭଲ ଡିସିସନ୍ ୟା ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବା ପାଇଁ, ସଲ୍ଭ କରିବା ପାଇଁ ଏହା ଆପଣଙ୍କୁ ସାହାଯ୍ୟ କରିପାରେ। ଠିକ୍ ଅଛି, ଭିଡ଼ିଓଟିକୁ ହୁଏତ ମୁଁ କହିବାର ମାନେ ଷ୍ଟାଇଲରେ କିଛି ଉଲ୍ଟା ପୁଲ୍ଟା ବା ଢଙ୍ଗରେ ନ କହିପାରେ, କିନ୍ତୁ ଧ୍ୟାନ ସେ ଯଦି ଶୁଣିବେ, ବହୁତ କିଛି ଆପଣମାନଙ୍କର କାମ ଆସିପାରିବ। ଠିକ୍ ଅଛି, ତ ଭିଡ଼ିଓଟିକୁ ଯଦି ପସନ୍ଦ ଆସିବ, ନିହାତି ଭାବରେ ଆପଣ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି ଏବଂ ଚ୍ୟାନେଲଟିକୁ ଅବଭିୟସଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋଟିଭେସନ୍ ଆଣିବା ପାଇଁ ବହୁତ ଲୋକ କ'ଣ କରନ୍ତି ନା ଆକ୍ଚୁଆଲି ଡିମୋଟିଭେଟ୍ ହୁଅନ୍ତି। ଡିମୋଟିଭେଟ୍ ମାନେ କୌଣସି କାମ କରିବା ପାଇଁ ଇଚ୍ଛା ହୁଏନି ବା କୌଣସି କାମ କରୁଥିବେ, ଅଧାରୁ ଛାଡ଼ି ଦେଇକି ପଳେଇଯିବେ। ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ମୁଁ ନିଜେ ଲାଇଫ୍ରେ ବି ଏକ୍ସପିରିଏନ୍ସ କରିଛି, ଅନ୍ୟ ଏକ ସାଙ୍ଗମାନଙ୍କୁ ଦେଖିଛି ବା ଅନ୍ୟ ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ କି ଏଇଭଳି ଭାବରେ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ତେବେ ସେ ଭିଡ଼ିଓଟି ସମସ୍ତେ ଦେଖିବା ଦରକାର, ଏଇ ଭିଡ଼ିଓଟିକୁ। ତେବେ କଥା ହେଉଛି, ମୁଁ ଭିଡ଼ିଓ କହିବା ସମୟରେ କି ଆପଣଙ୍କୁ ଟିକେ ରହି ରହି କହିବି, କାରଣ ଭିଡ଼ିଓଟିକୁ ମୁଁ ଡାଇରେକ୍ଟ ବିନା ଏଡ଼ିଟିଂରେ ଅପଲୋଡ଼ କରିବା ପାଇଁ ଚାହୁଁଛି। ସେଥିପାଇଁ ସର୍ବପ୍ରଥମେ କଥା ହେଉଛି କି ଆପଣମାନେ ଲକ୍ଷ୍ୟ ରଖିଥିବେ କି ଯେକୌଣସି ଆପଣ କାମ କରୁଛନ୍ତି, କାମର ମନ ଲାଗୁନି, ମନ ଲାଗୁନି ବା ଆପଣ କାମ କରୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, ମାନେ ମୋଟିଭେଟ୍ ହୋଇପାରୁନାହାନ୍ତି ବା ସବୁବେଳେ ନେଗେଟିଭିଟି ଆସିକି ଆପଣଙ୍କ ମାଇଣ୍ଡକୁ ଖାଇଦେଉଛି, ହଁ ନା? ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଥିବେ ନିଶ୍ଚିତ ଭାବରେ ବହୁତ ଲୋକ ସବୁ କ୍ଷେତ୍ରରେ। ତେବେ ସେଇମାନଙ୍କ ପାଇଁ ମୁଁ କହିବା ପାଇଁ ଚାହୁଁଛି, ଆକ୍ଚୁଆଲି ଆପଣମାନେ ଦେଖିଥିବେ, ସବୁଠୁ ବଢ଼ିଆ କ'ଣ ଉପାୟ ଜାଣିଛନ୍ତି? ମୁଁ ନିଜେ ଅଙ୍ଗେ ଏକ୍ସପିରିଏନ୍ସ କରିଛି। ସପୋଜ୍ ମୁଁ କୌଣସି କାମକୁ କରିବା ପାଇଁ ଚାହୁଁଛି, ପ୍ଲସ୍ ଆଉ ଗୋଟେ କାମ କରିବା ପାଇଁ ଚାହୁଁଛି, ତେଣୁ ମୁଁ କିଛି ଡିସିସନ୍ ନେଇପାରୁନି। ସୋ ସେଇ କ୍ଷେତ୍ରରେ କ'ଣ ହେବାକୁ ପଡ଼ିବ? ମୁଁ ଆକ୍ଚୁଆଲି ନିଜେ କହୁଛି, ଆପଣ ଯେଉଁ ପଏଣ୍ଟ ଗୁଡ଼ିକ ମାନେ ଫେସ୍ କରିବା ପାଇଁ ଚାହୁଁଛନ୍ତି, ତା'ର ଦୁଇଟି ଚାହେ ପଜିଟିଭ୍ ଥିବ, ଚାହେ ନେଗେଟିଭ୍ ଥିବ, ମାନେ ତା'ର କାମଟି କରିବା ପାଇଁ ଚାହୁଁଛନ୍ତି, ତା'ର ଭଲ କ'ଣ ବା କାହିଁକି କରିବା ପାଇଁ ଚାହୁଁଛନ୍ତି, ତା'ର ନେଗେଟିଭ୍ଟା ଜାଣିଛନ୍ତି, ହେଲା? ଆପଣ ସେଇଟା ଭାବି ଭାବିକି ଟାଇମ୍ ୱେଷ୍ଟ କରୁଥିବେ ଦିନ ସାରା। ଆପଣ ଭାବି ଭାବିକି ଟାଇମ୍ ୱେଷ୍ଟ କରିଥିବେ କି ମୁଁ ପାରିବିନି, ମୁଁ କରିପାରିବି, ହଁ ଏମିତି କରିବି, ସେ ସବୁ ଟାଇମ୍ ୱେଷ୍ଟ କରୁଥିବେ ଭାବି ଭାବିକି ବା 5 ଦିନ ପଳେଇଯିବ, ଦେଖିଲା କ'ଣ ଭାବିଥିବେ ଭୁଲି ସାରିବେନି, ପୁଣି ଆଉ ଗୋଟେ କାମରେ ପଳେଇଯାଇଥିବେ। ସେଥିପାଇଁ ଆପଣ ସର୍ବପ୍ରଥମେ ମୁଁ ଦୁଇଟି କାମ କହିବି କରିବା ପାଇଁ। ଲେଖି ନିଅନ୍ତୁ ପ୍ରଥମ କାମ, ତା'ର ପଜିଟିଭିଟି, ତା'ର ନେଗେଟିଭିଟି। ଠିକ୍ ଅଛି, ତା'ର ପଜିଟିଭ୍ କ'ଣ ଅଛି, ନେଗେଟିଭ୍ କ'ଣ ଅଛି, ଯେଉଁଟାକି ଆପଣ ଆଉ ଭୁଲିବେନି, ମାନେ ସେଇ କଥାଟାକୁ ଆପଣ ଆଉ ବାର ବାର ଭାବିବେନି। 2 ଦିନ ଟାଇମ୍ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ନୋଟପ୍ୟାଡ଼୍ ବାହାର କରନ୍ତୁ ମୋବାଇଲରେ, ଅନ୍ୟ କେହି ହ୍ୱାଟ୍ସଆପ୍କୁ ସେଣ୍ଡ କରନ୍ତୁ, ଯେମିତି ହଉ ଲେଖି ନିଅନ୍ତୁ ନେଗେଟିଭିଟି ଆଉ ପଜିଟିଭିଟି। ଏହା ଫଳରେ ଲାଭ କ'ଣ ହେବ କି ଆପଣ ଯେଉଁ କଥାଟା ଭାବିଲେ, ସେଇଟା ଆଉଥରେ ଭାବିଲେ ବା ଆଉଥରେ ତୁ ମାନେ ଯେତେ ଥର ଭାବୁଥିବେ, କିଛି ନା କିଛି ନୂଆ ଭାବିପାରୁଥିବେ, କାରଣ ଯେଟା ଅଲରେଡ଼ି ଲେଖି ସାରିଛନ୍ତି, ସେଇଟାକୁ ଆଉ ଭାବିବାକୁ ପଡ଼ିବନି। ଯଦି ବା ସେଥିରେ ଭାବିଲେ, ସେଥିରେ କିଛି ନୂଆ କିଛି ଏଡ଼୍ ହେଇଯାଉଥିବ, ରାଇଟ୍? ତେଣୁ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିଲା? ପଜିଟିଭ୍, ନେଗେଟିଭ୍ ଯାହା 2 ଦିନ ଭିତରେ ଲେଖିଦେଲେ, ନେକ୍ସଟ ଦିନ ବସନ୍ତୁ। ବସିକି ଯେପରି ମୁଁ କଥା ହେଉଛି ଆପଣମାନଙ୍କ ସହିତ, ସେପରି ଆପଣ ନିଜ ନିଜ ସହିତ କଥା ହୁଅନ୍ତୁ। କ'ଣ? ନିଜେ ନିଜ ସହିତ ଲାଉଡ଼ଲି କଥା ହୁଅନ୍ତୁ। ଆପଣ କେହି ନ ଶୁଣିବେ, ଚାଲିଯାଆନ୍ତୁ ବିଲ ଆଡ଼ିକି, ଚାଲିଯାଆନ୍ତୁ ଅନ୍ୟ ମାନେ ନିରୋଳା ଜାଗାକୁ ଯାଇକି ଆପଣ କ'ଣ କରନ୍ତୁ, ନିଜ ନିଜ ସହିତ କଥା ହୁଅନ୍ତୁ, ରାଇଟ୍? ସପୋଜ୍ ଆପଣ କହୁଛନ୍ତି କି ଭାଇ, ମୁଁ ଏବେ ପାଠ ପଢ଼ୁଛି, ପଇସା ବି ଦରକାର, ମୁଁ ପାଠ ପଢ଼ିବି ନା ଟ୍ୟୁସନ୍ କରିବି ନା ମୁଁ ୟୁଟ୍ୟୁବରେ କାମ କରିବି ନା ମୁଁ ଗୋଟେ ଯାଇକି ୟୁଟ୍ୟୁବରେ ତ ରୋଜଗାର ହେଉନି, ଭ୍ୟୁ ଯାଉନି, ମୁଁ ରୋଜଗାର କରିବି, କ'ଣ କରିବି? ଆପଣ ଡିସିସନ୍ ନେଇପାରନ୍ତି। ମୁଁ ନିଜେ ବି ସେଇଭଳି ଅଙ୍ଗେ ନିଭେଇଥିଲି। ମୁଁ ଆପଣଙ୍କୁ କାହିଁକି କହୁଛି, ମୁଁ କହିଲି ନା, ମୋ ଲାଇଫ୍ ଷ୍ଟୋରି ଆଉ କେତେବେଳେ କହିବି। କିନ୍ତୁ କଥା ହେଉଛି, ମୁଁ ଯେତେବେଳେ ଜବ୍ ଛାଡ଼ିବା ପାଇଁ ଚାହୁଁଥିଲି, ସେତେବେଳେ ୟୁଟ୍ୟୁବରେ 7000 ସବସ୍କ୍ରାଇବର୍ ହେଇଥିଲା। ତେଣୁ ଜବ୍ ଛାଡ଼ିବି ନା ଛାଡ଼ିବିନି? ସେଠି 22,000 ମିଳୁଛି, ମୁଁ ଏଠି ଜବ୍ ଛାଡ଼ିବି ନା ମୁଁ ଏଠି ୟୁଟ୍ୟୁବରେ 5000 ମିଳୁଛି, ମୁଁ ଛାଡ଼ିବି? କ'ଣ କରିବି? ଡିସିସନ୍ ନେଇପାରିନି। କିନ୍ତୁ ଡିସିସନ୍ ନେବା ପାଇଁ ମୁଁ ନିଜକୁ ନିଜ କ୍ୱେଶ୍ଚନ୍ କଲି। କ୍ୱେଶ୍ଚନ୍ କରିବା ମାନେ ହିଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ମିଳିବ। ଆପଣ ଦୁଇଟା ପ୍ରକାର କରିବେ। ସପୋଜ୍ ଆପଣ ଯେଉଁ କ୍ୱେଶ୍ଚନ୍ କରିବେ କି ସପୋଜ୍ ଆପଣ କୌଣସି ଡିସିସନ୍ ନେଉଛନ୍ତି, ମୁଁ ଯେପରି ଡିସିସନ୍ ନେଇଥିଲି, ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଡିସିସନ୍ ତ ହଜାର ପ୍ରକାର ଥିଲା, ତଥାପି ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ମୁଁ ଭାବିଲି କି ଯଦି ମୁଁ ଜବ୍ ଛାଡ଼ି ଦେଇକି ପଳେଇ ଆସିଛି, ସପୋଜ୍ ମୁଁ ଘର ପାଖକୁ ଗଲି, ମୁଁ କାମ କରିବି, 4-5 ମାସ ଏକ୍ସପିରିଏନ୍ସ କରିବି ବା ଏକ୍ସପେରିମେଣ୍ଟ କରିବି। କ'ଣ କରିବି? ସପୋଜ୍ ମୁଁ ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛି ବା ଆଣ୍ଡ୍ରଏଡ଼୍ ଆପ୍ସ ଡେଭଲପମେଣ୍ଟ ଜାଣିଛି ଯେହେତୁ, ମୁଁ ଆଣ୍ଡ୍ରଏଡ଼୍ ଆପ୍ସ ଡେଭଲପମେଣ୍ଟ କରିବି ବା ମୁଁ ସେଇ ଆପ୍ସକୁ ଆଗରୁ ଲୋକମାନଙ୍କୁ ଦେଇକି କାମ କରିଥିଲି। ମୁଁ ଦେଖିଲି ମୋର ପାର୍ଟ ଟାଇମ୍ରେ 7000 ପର୍ ମନ୍ଥ ହେଇଯାଉଛି, ହେଲା? ପାର୍ଟ ଟାଇମ୍ରେ 7000 ମନ୍ଥ ହେଇଯାଉଛି ଆଉ ମୁଁ ଏଠି ଜବ୍ ଯଦି 25-22 ହଜାର ଜବ୍ ଛାଡ଼ି ଦେଉଛି ଆଉ ଘର ପାଖରେ ତ ଚଳିବା ପାଇଁ ଦରକାର 10-12 ହଜାର, ତେଣୁ କ'ଣ କରିବି? ମୁଁ ଦେଖିଲି ଡେଫିସିଟ୍ ମୋର ପର୍ ମନ୍ଥ ପଡ଼ିବ କେତେ ନା 7ରୁ 8 ହଜାର ଟଙ୍କା ଆହୁରି ଏକ୍ସଟ୍ରା ମୋତେ ପକେଟରୁ ଦେବାକୁ ପଡ଼ିବ। ତେଣୁ ମୁଁ ସେଇଟା ଜଜମେଣ୍ଟ କରିବି କି ଭାଇ, ସପୋଜ୍ ମୁଁ ଛାଡ଼ି ଦେଉଛି ଜବ୍ ଆଉ ଆସିକି ଘର ପାଖରେ କାମ କରୁଛି, ମୋର ୟୁଟ୍ୟୁବଟାକୁ କ୍ୟାରିୟର କରୁଛି। ଆଜି 7,000 କରୁଛି, କାଲି ହୁଏତ 50,000 ହେଇପାରିବ। ତେଣୁ ବା ୟୁଟ୍ୟୁବ ସହିତ ବି ଆଣ୍ଡ୍ରଏଡ଼ ଆପ୍ସ ଡେଭଲପମେଣ୍ଟ ଚାଲିଥିଲା। ଆକ୍ଚୁଆଲି ମୁଁ ଗୋଟେ ଡେମୋ ଦେଉଛି ଆପଣଙ୍କୁ ବୁଝିବା ପାଇଁ। ତେଣୁ ସେଇ ହିସାବରେ ମୁଁ କ'ଣ କଲି? ନିଜକୁ ନିଜେ କ୍ୱେଶ୍ଚନ୍ କଲି। ସପୋଜ୍ ମୁଁ ଛାଡ଼ିଦେଲି, ଛାଡ଼ିଦେଲା ପରେ ମୁଁ ଏଠି କ'ଣ କଲି ନା 7,000 ଟଙ୍କା ରଖିଲା ପରେ ଆଉ 7,000 ଟଙ୍କା ମୋର ରିକ୍ୱାରମେଣ୍ଟ ଅଛି, ଚାହେ ଘର ଲୋନ୍ ହଉ କି ଘରର ଖର୍ଚ୍ଚ ହଉ କି ଛୁଆ ପିଲା ହଉ, ଯାହା ବି ହଉ। ତେଣୁ ସେଇଭଳିଆ ମୁଁ ଡିସିସନ୍ ନେଲି କି ଭାଇ, ଯଦି ମୁଁ କ'ଣ କରିବି ନା ଗୋଟେ ଟାର୍ଗେଟ୍ ସେଟ୍ କଲି। ଟାର୍ଗେଟ୍ ମୁଁ କହିଲି, ସପୋଜ୍ ମୁଁ 7,000 ମୋର ପର୍ ମନ୍ଥରେ ଏକ୍ସଟ୍ରା ରିକ୍ୱାରମେଣ୍ଟ ହେଲା ଆଉ ମୁଁ ସେଇଟାକୁ 5 ମାସ ପର୍ଯ୍ୟନ୍ତ କି 6 ମାସ ପର୍ଯ୍ୟନ୍ତ ସେଇଟା କରିବି ବା 6 ମାସ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍, ଆଣ୍ଡ୍ରଏଡ଼ ଆପ୍ସ ଉପରେ ଅଧିକରୁ ଅଧିକା କାମ କରିବି। ପଜିଟିଭ୍ କଥା କହୁଛି। ଅଧିକରୁ ଅଧିକା ମୁଁ କାମ କରିବି ଏବଂ ସେଇ କାମଟିକୁ ମୁଁ କ'ଣ କରିବି? 6,000 ଲେଖା କରିକି 6 ମାସରେ 36,000 ବା ନିୟର ଆବାଉଟ୍ 50,000 ଟଙ୍କା ମୋର ଲସ୍ ହେବ। 50,000 ଟଙ୍କା ଲସ୍ ହେବ। ମୁଁ କାହା ପାଖରୁ 50,000 ଟଙ୍କା ଲୋନ୍ ଆଣିପାରିବି କି? ବା କାହା ପାଖରୁ ମୁଁ ପ୍ରତି ମାସ 5-10 ହଜାର କରିକି ଲୋନ୍ ଆଣିପାରିବି କି? କାରଣ 6-7 ହଜାର ତ ମିଳିଯାଉଛି ବା ଟିକେ ଖର୍ଚ୍ଚଟା କମ୍ କରିଦେଲେ ମୋର ଟିକେ ଲୋନ୍ ହିସାବରେ ମୋର କିଛି କାମ ହେଇଯିବ କି? ବା ଯଦି ମୁଁ ଏଠି 6 ମାସ ଘର ପାଖରେ ରହିଲା ପରେ ଫେଲ୍ ହେଲି, ମୁଁ ସକ୍ସେସଫୁଲ୍ ହେଇପାରିଲିନି, ମୋ ପାଖରେ ଲୋନ୍ ସଂଖ୍ୟା ବଢ଼ିଯାଇଥିବ। କାହା ପାଖରୁ ସୁଧର ପଇସା ଆଣିକି ଯଦି ମୁଁ ଲୋନ୍ ନେଇ ଆସିଛି କି ମୁଁ ଯଦି ପୁଣି ଆଉ ଥରେ ଜବ୍ ଫିଲ୍ଡକୁ ଯିବି, ସେଥିରେ ମୁଁ କ'ଣ ସେଇ ଜବ୍ କରିକି ପାଇବି କି ବା ସେ ରିକଭର୍ କରିପାରିବି କି? ମୁଁ ପୁଣି ଭାବିଲି କି ବର୍ତ୍ତମାନ ପାଇଁ 22-25 ହଜାର ଜବ୍ ମିଳୁଛି ବା ସାଲେରୀ ମୁଁ ପାଉଛି, ସେଟା ଛାଡ଼ିଦେଲା ପରେ ପୁଣି ଯଦି ଘର ପାଖକୁ ଯାଏ, ପୁଣି ଆଉ ଥରେ ସେ କମ୍ପାନୀକୁ ଯାଇପାରିବିନି ବା ଅନ୍ୟ କମ୍ପାନୀକୁ ଗଲେ ହୁଏତ ମୋତେ ସାଲେରୀ କମ୍ ମିଳିବ। ଚାଲ, ଆଟଲିଷ୍ଟ ତ ସେତିକି ମାତ୍ରାରେ ମୋର ନଲେଜ୍ ଅଛି କି ଭାଇ, ମୁଁ ଯେଉଁଠୁ ଯିବି 10-12 ହଜାର ଟଙ୍କା ରୋଜଗାର କରିପାରିବି, ମିନିମମ୍ ତ ପାଇପାରିବି। ଓକେ, ଫାଇନାଲି ତ କେତେ ମାସ ଲାଗିବ ମୁଁ 50,000 ଟଙ୍କା ସୁଝିବା ପାଇଁ? ଚାଲ, 5 ମାସ ଆଉ ଲାଗିବ, ସ୍ଲୋଲି ସ୍ଲୋଲି ମୁଁ ଦେବି। ତେଣୁ ଏଇଭଳିଆ ଯେଉଁ ଆପଣ একটা ପଜିଟିଭ୍ ମାଇଣ୍ଡ ସେଟ୍ଟା କଲେ, ଏହାଦ୍ୱାରା ଆପଣ କ'ଣ ହେଲା ନା ନିଜକୁ ନିଜ ମୁଁ କ୍ୱେଶ୍ଚନ୍ କଲି ଲାଉଡ଼ଲି, ଭାଇ, ମୁଁ ଛାଡ଼ିବାକୁ ଯାଉଛି ଯଦି ମୋର ଏତିକି ଟଙ୍କା ଲସ୍ ହେବ, ଏତିକି ଦିନ ଭିତରେ ମୁଁ ଟାର୍ଗେଟ୍ ସେଟ୍ କରିବି। ତେଣୁ ଯଦି ବାଇଚାନ୍ସ ଫେଲ୍ ହେଲି, ମୁଁ ଫେଲ୍କୁ ମୁଁ ସକ୍ସେସ୍ କରିବା ପାଇଁ ପ୍ଲାନ୍ କଲି। ଯଦି ଫେଲ୍ ହେନି, ମୁଁ ପୁଣି ଯଦି ଆଉ ଥରେ ଜବ୍କୁ ଆସେ, ତେଣୁ ଜବ୍ ଲାଇନ୍ ମାଧ୍ୟମରେ ମୁଁ କେତେ କ'ଣ କରିପାରିବି, ସେଇଟା ଡିସାଇଡ଼୍ କଲି। ତେଣୁ ହଁ ଭାଇ, ମୁଁ ଜବ୍କୁ ଗଲେ ପୁଣି ଆଉ ଥରେ ଏଇ କଣ୍ଡିସନ୍ କଲେ ମୋ ସେଇ ଯେଉଁ ସୁଧ ଆଣିଥିବି ପଇସାଟାକୁ ମୁଁ କ୍ଲିୟର୍ କରିଦେବି। ହେଲା, ଏଟା ଗୋଟେ ହେଲା। ତେଣୁ ଏଠି କଣ୍ଡିସନ୍ ଶେଷ କି ଭାଇ, ମୋର ଯେଉଁ ପ୍ରୋବ୍ଲେମ୍ ହେଉଥିଲା କି ମୁଁ ଘର ପାଖକୁ ଗଲେ ଯଦି କମ୍ ରୋଜଗାର କଲି ମୋର କ'ଣ ହେବ, ତେଣୁ ସେ ଡରଟା ଖତମ ହେଇଗଲା କି ନାହିଁ? ମୁଁ ଯଦି କମ୍ ରୋଜଗାର କଲି, ଲୋନ୍ ସୁଧରେ ଆଣିବି ଆଉ ଘର ପାଖରେ ଯେମିତି ହଉ 6 ମାସ ପାଇଁ ଯେଉଁ ଡିସିସନ୍ ନେଇଛି, 6 ମାସ ପାଇଁ ଲୋକମାନଙ୍କ ଧାର ଉଧାର କରିକି ମୁଁ ପୁଣି ଆଉ ଥରେ ଜବ୍କୁ ଆସିବି, ଏ ଡିସିସନ୍ ନେଲି। ଏଇଟା ଭାବି ନିଅନ୍ତୁ। ହେଲା, ଏହାଦ୍ୱାରା କ'ଣ ନା ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଲା କି ଡିସିସନ୍ ନେଉଥିବେ ଯେଉଁ କ'ଣ। ତେବେ ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ଆସିଲା ମୋର କି ମୁଁ ଭାବିଲି ଯେଉଁ କାମ କରିବି, ସେ କାମଟା କେଉଁ ଉପାୟରେ କଲେ ଆଉ ଟିକେ ଅଧିକା ଗ୍ରୋ ହୋଇପାରିବ। ତ ସେ କାମଟାକୁ ମୁଁ ଆରାମସେ କ'ଣ କଲି ନା ଭଲ ଭାବରେ କାମଟା କରିବା ପାଇଁ ଚେଷ୍ଟା କରିବି କି ମୁଁ କ'ଣ ମୋର ପଜିଟିଭ୍ ସେନ୍ସ, ମୁଁ କାହିଁକି ଜବ୍ ଛାଡ଼ିବାକୁ ଚାହୁଁଛି, କ'ଣ ପଜିଟିଭ୍ ଅଛି, କେଉଁ 7,000 ପାଉଛି, ମୁଁ କ'ଣ ତାକୁ ଚାହିଁଲେ 12,000 କି 50,000 କି 20,000 କରିପାରିବି କି ନାହିଁ। ତେଣୁ ସେଥିପାଇଁ ମୁଁ ନିଜ ଉପରେ କ'ଣ ମେହନତ କଲେ ହେବ, ମୁଁ କେତେଟା ସମୟ ପର୍ଯ୍ୟନ୍ତ କାମ କଲେ ହେବ, କେତେଟା ଭିଡ଼ିଓ ପକେଇଲେ ହେବ, କେତେଟା ଆପ୍ସ ଡେଭଲପମେଣ୍ଟ କରିକି ପ୍ଲେ ଷ୍ଟୋର୍ ଛାଡ଼ିଲେ ହେବ କି ବିକିଲେ ହେବ। ତେଣୁ ଏଇଭଳିଆ ଏଇଭଳିଆ ମୁଁ କାମ କରତେ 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 ଆଜି 4 ବର୍ଷ ହେଇଗଲାଣି। ମୁଁ ଘର ପାଖରେ ମଧ୍ୟ ନିଜସ୍ୱ ବିଜନେସ୍କୁ ଘର ପାଖରେ ବସିକି ଆରାମସେ କରିପାରୁଛି, କାହିଁକିନା ସେ ଡିସିସନ୍ଟା ମୋ ପାଇଁ ସକ୍ସେସଫୁଲ୍ ଥିଲା ଏବଂ ମୁଁ ସେଥିରେ ଖାଡ଼ା ଉତରିଲି କହିବାକୁ ଗଲେ, ଯାହାଫଳରେ ମୁଁ ଆରାମସେ ମୁଁ ଲୋକମାନଙ୍କୁ ଜ୍ଞାନ ଦେବା ସହିତ ଆଣ୍ଡ୍ରଏଡ଼ ଆପ୍ସ ପାଖରୁ ଆରମ୍ଭ କରି, ପ୍ଲେ ଷ୍ଟୋର୍ ଆରମ୍ଭ କରି ଏବେ ସେୟାର ମାର୍କେଟରେ ମଧ୍ୟ ବସିକି କାମ କରିପାରୁଛି। ଏହା କେବଳ କ'ଣ ନିଜକୁ ନିଜେ କ୍ୱେଶ୍ଚନ୍ କରିକି ଉତ୍ତର ପାଇବା ଦ୍ୱାରା କି ସବୁଠୁ କ'ଣ ନେଗେଟିଭିଟି କ'ଣ ଥିଲା କି ଯଦି ମୁଁ ଗନି, ଫେଲ୍ ହେନି, ପଇସା କେଉଁଠୁ ଆସିବ, ଘର ଚଳିବ କେମିତି? କାରଣ ଘର ଚଳିବାଟା ମୋର ନିହାତି ଦରକାର ଥିଲା, କାରଣ ଯେହେତୁ ମୁଁ ମ୍ୟାରିଡ଼୍ ପର୍ସନ୍ ଥିଲି, ଛୁଆ ବି ଅଛନ୍ତି ପିଲା, ଠିକ୍ ଅଛି। ତେଣୁ ସେଥିପାଇଁ ଏଥିପାଇଁ କ'ଣ ନା ପଇସା ଆବଶ୍ୟକ ଥିଲା। ତେଣୁ ପଇସାର ଆବଶ୍ୟକକୁ ସର୍ଟ ଆଉଟ୍ କରିବା ପାଇଁ ହେଲେ ମୋତେ ପୁଣି ଜବ୍କୁ କରିବାକୁ ପଡ଼ିବ, ପୁଣି ଆଉ ଥରେ ବାହାରକୁ ଯାଇକି ଜବ୍ କରିବାକୁ ପଡ଼ିବ। ସେଇଟା ମୋର ଡିସିସନ୍ ଥିଲା, କାରଣ ମୁଁ ସେତିକି ଜାଣିଥିଲି, କମ୍ପ୍ୟୁଟର ବେସିକ୍ ନଲେଜ୍ ଥିଲା ଭାଇ, ମୋତେ ଆକାଉଣ୍ଟିଂ ଆସୁଥିଲା। କମ୍ପ୍ୟୁଟର ମୁଁ ଅଲରେଡ଼ି କମ୍ପ୍ୟୁଟର ଲାଇନ୍ରେ ଅଲରେଡ଼ି 10 ବର୍ଷର ମୁଁ କାମ କରିସାରିଛି ଆକାଉଣ୍ଟସ୍ ଲାଇନ୍ରେ। ତେଣୁ ସେଇ ଏକ୍ସପିରିଏନ୍ସଟା ମୋର ଥିଲା, ତେଣୁ ମୋର ନିଜ ଉପରେ କନଫିଡେନ୍ସ ଥିଲା, ମୁଁ ଯଦି ବା ଅନ୍ୟ କୌଣସି କାମ କରୁଛି, ଆଉ ଥରେ ଜବ୍କୁ ଆସିଲା ମାନେ ମୁଁ ନିଶ୍ଚିତ ରୂପେ ଭଲ ଜବ୍ଟେ ପାଇପାରିବି। ଭଲ ଜବ୍ ନହେଲା ନାହିଁ, ଆଟଲିଷ୍ଟ ମିନିମମ୍ ବେସିକ୍ salary ଏତିକି ଟଙ୍କା ପାଇପାରିବି, ଯାହାଫଳରେ ମୋର ସେଇଟା ଉଧାର କରିଥିବା ପଇସାଟାକୁ ମୁଁ ସୁଝିପାରିବି। ବୁଝିପାରିଲେ? ତେଣୁ ସେଇଭଳି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଭଲ ଭାବରେ ଧ୍ୟାନ ସେ ଶୁଣନ୍ତୁ କି ଭାଇ, ଆପଣଙ୍କର ଯେଉଁ ପ୍ରକାରର ପ୍ରୋବ୍ଲେମ୍ ଅଛି, ଆପଣ କୌଣସି ଡିସିସନ୍ ନେଇପାରୁନାହାନ୍ତି, କୌଣସି ପ୍ରକାରର ହଉ, ଆପଣ ସେଇଟାକୁ ନିଜକୁ ନିଜେ, ଚାହେ ଲଭ୍ ମ୍ୟାଟର୍ ହଉ କି ବାହାଘର କ୍ଷେତ୍ରରେ ହଉ କି ଅନ୍ୟ କୌଣସି କ୍ଷେତ୍ରରେ ହଉ, ଆପଣ ସର୍ବପ୍ରଥମେ ଅନ୍ୟ କାହାକୁ ପଚାରିବା ଉପରକୁ ପୂର୍ବରୁ, ଅନ୍ୟ କାହାକୁ ମାନେ କ୍ୱେଶ୍ଚନ୍ କରିବା ପୂର୍ବରୁ ନିଜ ନିଜକୁ ପଚାରନ୍ତୁ। ଏକଲା ବେଳେ ନିରୁଳାରେ ପଚାରନ୍ତୁ, ସେଭଳି ମନ ଭିତରେ ନୁହେଁ। ଲେଖନ୍ତୁ, ପଢ଼ନ୍ତୁ ଏବଂ ତାର ନେଗେଟିଭିଟି, ତାର ପଜିଟିଭିଟି ଦୁଇଟାକୁ ଲେଖନ୍ତୁ। ଆପଣ ନିଜ ନିଜକୁ କ୍ୱେଶ୍ଚନ୍ କରନ୍ତୁ, ଭାଇ, ଯଦି ମୁଁ ଏମିତି କରେ ମୋର କ'ଣ ଲସ୍ ହେବ? ଚାଲ, ମୁଁ କରିଦେଲେ ମୋର କିଛି ଲସ୍ ହେଉଛି କି? ଲସ୍ଟା ଯଦି ହେଲା, ସେ ଲସ୍ଟାକୁ ମୁଁ କ'ଣ ନିଜେ କେତେ ଦିନ ଭିତରେ ତାକୁ ସଲ୍ଭ କରିପାରିବି? ବା ସେ ଲସ୍ ଯୋଗୁଁ ମାନେ ଦୁନିଆରେ ମୁଁ କ'ଣ ମାନେ ଅପମାନିତ ହେବି କି? ଯଦି ଅପମାନିତ ହେଲି, ସେ ଅପମାନର ମାନେ ଆଉ କାହାକୁ ଆଘାତ ହେବ କି? ଏଇଭଳିଆ ଯଦି ଆପଣ ଡିସିସନ୍ ନେବେ, ନିଶ୍ଚିତ ରୂପେ ଆପଣ କୌଣସି କାମ କରିବା ପୂର୍ବରୁ ସକ୍ସେସଫୁଲ୍ ହେବେ। ଯିଏ ସପୋଜ୍ ଭାବି ନିଅନ୍ତୁ କି କାହା ଲଭର୍ ସହିତ, କାହା ସହିତ ଯିବାକୁ ବାହାରୁଛି କି କାହାକୁ କ'ଣ କିଛି କରିବାକୁ ଚାହୁଁଛି, ସେଥିରେ କ'ଣ ସମାଜ ପ୍ରତି ମୋର ବିପଦ ଅଛି କି? ସମାଜ ମୋତେ ଅପମାନିତ କରିବ କି? ସମାଜ ଅପମାନିତ କଲେ ମୋ ବାପା ମାଆଙ୍କୁ କୌଣସି ପ୍ରକାରର ଇଫେକ୍ଟ ପଡ଼ିବ କି? ଭାଇ ବନ୍ଧୁକୁ ଇଫେକ୍ଟ ପଡ଼ିବ କି? ତେଣୁ ତାହାର ନେଗେଟିଭିଟି, ପଜିଟିଭିଟି ଭାବନ୍ତୁ। ଯଦି ଅନ୍ୟ କାହାର କ୍ଷତି ହେଉନାହିଁ, ଯଦି ଡିସିସନ୍ଟା ଭଲ ଅଛି, ଚାହେ ଫେଲ୍ ହୁଅନ୍ତୁ। ଫେଲ୍ ହେଲେ କ'ଣ ହେବ ମୋର? ବା ଯଦି ମୁଁ ଫେଲ୍ ହେଲେ ପଇସା କ୍ଷେତ୍ରରେ ଲସ୍ ହେବ କି ସାମାଜିକ ନିନ୍ଦା ମିଳିବ, କ'ଣ ମିଳିବ? ତାହା ଦ୍ୱାରା କ'ଣ ଆପଣ ସହିପାରିବେ କି? କାରଣ ଯେକୌଣସି ଡିସିସନ୍ ନେବେ, ତାର ପଜିଟିଭ୍, ନେଗେଟିଭ୍ ନିଶ୍ଚିତ ରୂପେ ଆପଣଙ୍କୁ ରେଜଲ୍ଟ ମିଳିବ। ନେଗେଟିଭିଟି ରେଜଲ୍ଟକୁ ଯଦି ଆପଣ ଆଗତୁରା ଭାବି ନେଇକି ମୋତେ ଏଇଟା କଲେ ମୋତେ ଏଇ ପରିସ୍ଥିତିରେ ବା ଏଇଟା ମୋତେ ଫେସ୍ କରିବାକୁ ପଡ଼ିବ, ଆପଣ ଯଦି ଆଗତୁରା ଜାଣିଛନ୍ତି, ତେଣୁ ଆପଣଙ୍କୁ ଭବିଷ୍ୟତରେ ଫେଲ୍ ହେଲେ ଦୁଃଖ ମିଳିବ ନାହିଁ। ବୁଝିପାରିଲେ? କାରଣ ଆପଣ ଆଗତୁରା ଜାଣିଛନ୍ତି, ଆପଣ ଏଇ ପରିସ୍ଥିତିରେ ସମ୍ମୁଖୀନ ହେବ ବୋଲି ଆପଣଙ୍କୁ ଆଗତୁରା ଲେଖିଛନ୍ତି। ହେଲା, ତାପରେ ଦେଖିବେ କି ନେଗେଟିଭ୍ ଜିନିଷଟା ଅଧିକ ଭାରି ହେଉଛି, ପଜିଟିଭଟା ଅଛି, ତେଣୁ ଆପଣ ସେଥିପାଇଁ କିଛି ମାତ୍ରାରେ ରୋଜଗାର କରିନିଅନ୍ତୁ। କାରଣ ମୁଁ ବି ଜବ୍ ଛାଡ଼ିବି ଛାଡ଼ିବି ବୋଲି କହିକି କେତେ ବର୍ଷରୁ କରୁଥିଲି, ଛାଡ଼ି ପାରୁନଥିଲି। କିନ୍ତୁ ସେମିତି ମୋ ପାଖରେ ଏମିତି ଗୋଟେ ସ୍କିଲ୍ ମିଳିଲା, ଯାହା ମାଧ୍ୟମରେ ମୁଁ ଜବ୍ ଛାଡ଼ିବା ପାଇଁ ଆରାମସେ ତିଆରି ହେଲି। କାରଣ ମୋତେ ଜାଣିଥିବେ ଲୋକ, ସେଭେନ୍ ଷ୍ଟାର୍ ମିଡ଼ିଆ ନାଁରେ ଜାଣିଛନ୍ତି, ଓଡ଼ିଶା ଲୋକ ବି ବହୁତ ଲୋକ ଜାଣିଛନ୍ତି। ମୁଁ ଆଗରୁ ଆଣ୍ଡ୍ରଏଡ଼୍ ଆପ୍ସ ଡେଭଲପମେଣ୍ଟ କରେ କୁଡଲର ଥଙ୍କେବୁଲ୍ ମାଧ୍ୟମରେ। ସେଇଠୁ କ୍ୟାରିୟର ଆରମ୍ଭ ହେଇଥିଲା। ସେଠି ଲୋକମାନଙ୍କୁ ମୁଁ ଆପ୍ସ ବନେଇକି ଲୋକଙ୍କୁ ବିକିଛି। ତେଣୁ ମୁଁ ଦେଖିଲି ମୋର ଆପ୍ସକୁ ନେଇକି ଲୋକମାନେ ରୋଜଗାର କରିପାରୁଛନ୍ତି, ତେଣୁ ହାୟ मतलब मैं क्यों नहीं कर सकता हूँ? मतलब मैं मतलब ମୁଁ କାହିଁକି କରିପାରିବିନି? ସୋ ମୁଁ ସେଥିପାଇଁ ଡିସିସନ୍ ନେଲି କି ହଁ ଭାଇ, ଇଏ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଚାଲନ୍ତୁ, ୟୁଟ୍ୟୁବରେ ବି ମଧ୍ୟ ପାର୍ଟ ଟାଇମ୍ରେ, ମୁଁ ଅଫିସ୍ ଜବ୍ କରିବା ସହିତ ବି ପାର୍ଟ ଟାଇମ୍ରେ ମୁଁ କ'ଣ କରେ, ରାତି ଆମର ଅଫିସଟା ଆକ୍ଚୁଆଲି 10 12 7 8 ଘଣ୍ଟା ଡ୍ୟୁଟି ରୁହେ, 10ଟାରୁ ନେଇକି ସଞ୍ଜ 7ଟା ପର୍ଯ୍ୟନ୍ତ। ତାପରେ ଖାଇବା ପିଇବା କଲା ପରେ ମୁଁ 8ଟା 9ଟା ପର୍ଯ୍ୟନ୍ତ ମଧ୍ୟ ବସିଯାଏ ବେଳେବେଳେ ଅଫିସରେ। ଯଦି ଅଫିସ୍ ବନ୍ଦ ହେଇଗଲା, ପୁଣି ଆସିକି ଘର ପାଖରେ ମୁଁ ଗୋଟେ କମ୍ପ୍ୟୁଟର ଡେସ୍କଟପ୍ କିଣିଥିଲି ଶସ୍ତା ବାଲା, ସେଠି ମଧ୍ୟ ରାତି ସାରା ଭିଡ଼ିଓ ବନଉଥାଏ। ମାନେ ବେଳେବେଳେ ମୋ ଭିଡ଼ିଓ ସକାଳୁ 4ଟାରୁ ଅପଲୋଡ଼ ହେବ। ୟେସ୍, ମୁଁ 4ଟା ପର୍ଯ୍ୟନ୍ତ ଚାହିଁକି ରହିଥାଏ। ତେଣୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଦେଖିଲି, ଭିଡ଼ିଓ ବି ଅପଲୋଡ଼ କଲି, ଲୋକଙ୍କର ଭିଉର୍ସ ଥୋଡ଼ା ବହୁତ ଆସିଲା। ସେତେ ମାତ୍ରାରେ ଆସିଲା, ମୁଁ ଗୋଟେ ବର୍ଷର 1000 ସବସ୍କ୍ରାଇବର କରିଥିଲି। ତେଣୁ ସେଇଭଳି ପରିସ୍ଥିତିରେ ସମ୍ମୁଖୀନ ହୋଇକି ମୁଁ ନିଶ୍ଚିତ ଭାବରେ ସେଠି କରିଥିଲି। ଧୀରେ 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 ଗୋଟେ ବର୍ଷ ପରେ ସାତ ମାନେ 2 ବର୍ଷ ଭିତରେ ପଇସା ଆସିଥିଲା। ଆସିଲା ପରେ ମୁଁ ଦେଖିଲି, ହଁ ଭାଇ, ପଇସା ଆସିପାରୁଛି। ତାପରେ ବି ଇଚ୍ଛା ହେଉଥିଲା ଛାଡ଼ିବା ପାଇଁ, ଛାଡ଼ି ପାରିଲିନି ନା। ପୁଣି 20,000 ସବସ୍କ୍ରାଇବର ହେଲା ଯେଉଁଦିନ ଛାଡ଼ିଲି, ତାପରେ ମୋରି ଆପ୍ସକୁ ନେଇକି ଯେଉଁମାନେ ଅନ୍ୟମାନେ ଯେଉଁ ରୋଜଗାର କଲେ, ପ୍ଲସ୍ ମୁଁ ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲି, ଆଉ ସେଇ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଦେଖିଲି କି ହଁ, ମୋତେ ମଧ୍ୟ କିଛି ଗୁଗଲ୍ ଆଡ଼ସେନ୍ସରୁ ମଧ୍ୟ ଏକ୍ସଟ୍ରା क्या बोलते ଏଡ଼୍ से ପଇସା ଆସିବା ଆରମ୍ଭ ହେଲା। ମୁଁ ଆକ୍ଚୁଆଲି ହିନ୍ଦୀରେ ଭିଡ଼ିଓ ବନାଏ ସେଭେନ୍ ଷ୍ଟାର୍ ମିଡ଼ିଆ ନାଁରେ। ଆଜିକା ଡେଟ୍ରେ ତ ଚାରିଟା ଚାରିଟା ମନିଟାଇଜେସନ୍ ଚ୍ୟାନେଲ୍ ଅଛି, ସେ ଅଲଗା ବାତ। ଲେକିନ୍ ପୂର୍ବର ଯେଉଁ କାହାଣୀ, ସେ ପୂର୍ବ କାହାଣୀ ମାନସ ଅନୁସାରେ ମୁଁ ବହୁତ ଚେଷ୍ଟା କଲା ପରେ 2-3 ବର୍ଷ ପରେ ଯାଇକି ଜବ୍ ଛାଡ଼ିବା ପାଇଁ ଉପକୃତ ହେଇଥିଲି, ବା ସେଥିରେ ପାର୍ଟ ଟାଇମ୍ରେ କିଛି ଇନକମ୍ ମିଳିଲା ପରେ ହିଁ ମୁଁ କରେଣ୍ଟ ଜବ୍କୁ ଛାଡ଼ିଥିଲି। ସେଇଭଳି କ୍ଷେତ୍ରରେ ଆପଣ ଯେକୌଣସି ଡିସିସନ୍ ନେଉଛନ୍ତି, ଆପଣଙ୍କୁ ଲିଖିତରେ ନିଅନ୍ତୁ। ଆପଣ ନିଜକୁ ନିଜେ ଲାଉଡ଼ଲି କ୍ୱେଶ୍ଚନ୍ କରନ୍ତୁ କି ଭାଇ, ଯଦି ଏମିତି ହେଲା ମୁଁ କ'ଣ କରିବି? ଯଦି ଏମିତି ହୁଏ ମୁଁ କ'ଣ କରିବି? ଯଦି ମୋର କିଛି ପରିସ୍ଥିତି ଖରାପ ଆସିଯିବ, ମୋତେ ବାପା ମା' ଗାଳି ଦେବେ, ତେଣୁ ସେଥିପାଇଁ ସମ୍ମୁଖୀନ ହେଲି ଯଦି ବା ହୁଏ, ତେଣୁ ସେତେବେଳେ ମୁଁ କ'ଣ ଡିସିସନ୍ ନେବି? ମାନେ କୌଣସି ଆଗତୁରା ଯଦି ଭାବିକି ଲେଖିକି ରଖିଥିବେ ନା, ଆପଣଙ୍କୁ ଦୁଃଖ ହେବନି। ଆପଣ ଖାଲି ଭାବିଲେ ହେବନି, ଲେଖିକି ଦରକାର, ଲେଖିକି ତାକୁ ପଢ଼ିବେ ୱାନ୍ ବାଇ ୱାନ୍। ତେବେ ଯାଇକି ନିଜକୁ ନିଜେ କ୍ୱେଶ୍ଚନ୍ କଲେ ଆପଣଙ୍କୁ ସଲ୍ଭ ହେବ। ଇନ୍ ଫ୍ୟୁଚର୍ ଆପଣ ଡିସିସନ୍ ନେଇକି ଯଦି ଫେଲ୍ ହୁଅନ୍ତି, ସେ ଫେଲ୍ରେ ଦୁଃଖ ହେବନି ଏବଂ ସେ ଦୁଃଖର କାରଣ ଆପଣ ଜାଣିଛନ୍ତି, ତା ପର ଷ୍ଟେପ୍ ମୁଁ କ'ଣ କରିବି ତାହା ବି ଲେଖା ହେଇଛି ଏବଂ ଆପଣ ମେହନତ କରିକି ମଧ୍ୟ କରିପାରିବେ। ତେଣୁ ସର୍ବପ୍ରଥମେ ଯାହା ବି କରୁଛନ୍ତି କରନ୍ତୁ। କିଛି ଯଦି ପଇସା ରଖୁଛନ୍ତି ରଖନ୍ତୁ, ଯାହାଫଳରେ ଆପଣ ବସିକି କିଛି ଦିନ ଖାଇକି ବା ଆପଣଙ୍କୁ ଏକ୍ସପେରିମେଣ୍ଟ କରିପାରିବେ, ସେମିତି କରିପାରିବେ। ନଚେତ୍ ଡିସିସନ୍ ନେବା ପାଇଁ ହେଲେ ଭବିଷ୍ୟତକୁ ଦେଖନ୍ତୁ କି ଭାଇ, ହଁ, ମୁଁ ନେଲେ ମୋର କ'ଣ ଆଚ୍ଛା ୟା ବୁରା ହେବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଲା ଏବଂ ଏହିଭଳି ଅନେକ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ପସନ୍ଦ ଆସିଛି, କମେଣ୍ଟ କରି ଜଣାଇପାରିବେ ଆପଣଙ୍କର ମତାମତ। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ କରୁଛେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମୁଁ ମନୋଜ, ଆପଣମାନଙ୍କୁ ଦିନ ଶୁଭ ରହୁ। ଧନ୍ୟବାଦ।